ୱାରମ୍ୟାନ୍ ନ୍ୟୁକ୍ ମିସାଇଲ୍ ମାଡ଼ କରିବାକୁ ରୁଷର ଯୋଜନା, କ୍ଷଣକରେ ଧ୍ୱଂସ ହେବ ୟୁକ୍ରେନ୍। ଆସନ୍ତୁ ଜାଣିବା ଏହି ମିସାଇଲ୍ ସମ୍ପର୍କରେ ଆଉ କ'ଣ ରହିଛି ରଷିଆର ଆଗକୁ ଯୋଜନା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଭାରି ପଡ଼ିବ ୱାରମ୍ୟାନ୍ ନ୍ୟୁକ୍ ମିସାଇଲ୍। ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ମାଟିରେ ମିଶାଇବାକୁ ଉଦ୍ୟମ କରୁଛି ରୁଷ। ବାରମ୍ବାର ବାଲାଷ୍ଟିକ୍ ମିସାଇଲ୍ ମାଡ଼ ପରେ ଏବେ ଭୟଙ୍କର ୱାରମ୍ୟାନ୍ ନ୍ୟୁକ୍ ମିସାଇଲ୍ ମାଡ଼ କରିବା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ରୁଷ ରାଷ୍ଟ୍ରପତି। ଏହି ମିସାଇଲ୍ ମାଡ଼ ହେଲେ ଅଚାନକ ତାପମାତ୍ରା ବଢ଼ିଯିବ, ପ୍ରବଳ ଗରମରେ ପ୍ରାଣ ହରାଇବେ ଲୋକ, କିଛି ସମୟ ମଧ୍ୟରେ ମରୁଭୂମି ପାଲଟିଯିବ ୟୁକ୍ରେନ୍। ଦିନକୁ ଦିନ ଭୟଙ୍କର ହେଉଛି ୟୁକ୍ରେନ୍ ରୁଷର ଯୁଦ୍ଧ। ବିଶ୍ୱ ସମ୍ପ୍ରଦାୟ ସତର୍କ କରାଇବା ପରେ ବି ଥମୁନି ଯୁଦ୍ଧର ବିଭୀଷିକା। ଏବେ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଯୋଜନା ପ୍ରସ୍ତୁତ କରିଛି ରୁଷ। ଭୟଙ୍କର ମିସାଇଲ୍ ମାଡ଼ କରି ମରୁଭୂମିରେ ପରିଣତ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ଉଦ୍ୟମ ଚଳାଇଛନ୍ତି। ୟୁକ୍ରେନ୍ରେ ମାରାତ୍ମକ ୱାରମ୍ୟାନ୍ ନ୍ୟୁକ୍ ମିସାଇଲ୍ ପକାଇବାକୁ ଯୋଜନା କରୁଛନ୍ତି ରୁଷ ସେନା। ଏହି ଭୟଙ୍କର ମିସାଇଲ୍କୁ ଥର୍ମୋବେରିକ୍ ଫ୍ଲେମଥ୍ରୋନ୍ ମଧ୍ୟ କୁହାଯାଏ। ରିପୋର୍ଟ ଅନୁଯାୟୀ ଏହି ବମ୍ ପଡ଼ିବାର କେଇ ଘଣ୍ଟା ମଧ୍ୟରେ ବର୍ବାଦ ହୋଇଯିବ ୟୁକ୍ରେନ୍। ସୁରକ୍ଷା ବଙ୍କର ନଷ୍ଟ ହେବା ସହିତ ଟ୍ୟାଙ୍କ ଜଳି ପାଉଁଶ ହୋଇଯିବ। ଅଚାନକ ତାପମାତ୍ରା ବଢ଼ିବା ଆରମ୍ଭ ହେବ, ପ୍ରବଳ ଗରମ ଯୋଗୁଁ ଜଳ ବାଷ୍ପୀଭୂତ ହେବା ସହିତ ପ୍ରାଣ ହରାଇବେ ଲୋକ। ରୁଷ ପାଖରେ ଥିବା ବମର ନାମ TOS-1A ସୋଲନ୍ ଡେସ୍ପେକ୍ ହେଭି ଥର୍ମୋବେରିକ୍ ଫ୍ଲେମ୍ ଥ୍ରୋର୍, ଏହା ସବୁଠାରୁ ଭୟଙ୍କର ମାରଣାସ୍ତ୍ର। ବମ୍ କିମ୍ବା ମିସାଇଲ୍ ମାଡ଼ ହେବା ମାତ୍ରେ ଯୁଦ୍ଧ ବିମାନ, ଟ୍ୟାଙ୍କ, ବଙ୍କର ସବୁ ନଷ୍ଟ ହୋଇଯିବ। ଏହାକୁ ଗରିବଙ୍କ ପରମାଣୁ ବମ୍ ବୋଲି କୁହାଯାଏ। ରୁଷ TOS-1A ସୋଲନ୍ ଟେସ୍ପକ୍ ହେଭି ଥର୍ମୋବେରିକ୍ ଫ୍ଲେମ୍ ଥ୍ରୋର୍ କ୍ଷେପଣାସ୍ତ୍ର 220mm ର 30 ବ୍ୟାରେଲ୍ ଲାଗିଥିବା ଆର୍ଟିଲାରୀ ଗନ୍। ଏହାକୁ ରକେଟ୍ ଜରିଆରେ ୟୁକ୍ରେନ୍ର କୌଣସି ସ୍ଥାନରେ ଟାର୍ଗେଟ୍ କରିହେବ। ଏହି ମାରଣାସ୍ତ୍ର ରେଞ୍ଜ 6-10 କିଲୋମିଟର, 1000 ଫୁଟ୍ ଆୟତନ ବିଶିଷ୍ଟ ଅଞ୍ଚଳକୁ ନଷ୍ଟ କରିଦେବାର କ୍ଷମତା ରହିଛି। ତେବେ ଏଭଳି ଏକ ଭୟଙ୍କର ମିସାଇଲ୍ ମାଡ଼ କରିବାକୁ ଯାଉଛି ରୁଷ, ତେବେ କ'ଣ ରହିବ ୟୁକ୍ରେନ୍ର ପଦକ୍ଷେପ ଏହାକୁ ନେଇ ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏହାର ରିପୋର୍ଟ। ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।